कलिकतारे ट्रेनी डाक्तर को दुष्कर्म एवं हत्या घटना को निंदा करी एम्स रे डाक्तर मानंक प्रतिवाद 9 दिन रे पहुंचीछि। सुरक्षा एवं शीघ्र न्याय दाबी करे आंदोलन करुछन्ति डाक्तर, फळरे रोगी सेवा बाधा प्राप्त होईछि। जरूरीकालीन चिकित्सा रे किछि डाक्तर नियोजित थिबा बेले ओपीडी सेवा एवं अन्यान्य विभाग रे रोगी सेवा रे बाधा उपजुछि। अधिक संख्या रे रोगी आसुथिबारु सेमानंकु नंबर दिया जाय अलगा दिन रे आसीबाकु कहा जाउछि। ଲୋକମାନେ ଏଇଟା ବୁଝିବା ଦରକାର, ଇଟ୍ ଇଜ୍ ନଟ୍ ଏବାଉଟ୍ ଇନ୍ସିଡେଣ୍ଟ ଅଫ୍ ଏ ଡକ୍ଟର। ଏଇଟା ଯେଉଁଟା ହେଲା ଗୋଟେ ଏଇଟା ଗୋଟେ ଓମେନ୍ ସହିତ ହେଲା, ସେ କାହାର ଭଉଣୀ ହେଇପାରେ, ସେ କାହାର ସ୍ତ୍ରୀ ହେଇପାରେ। ସେଇ ଇନ୍ସିଡେଣ୍ଟ ଯେଉଁଟା ତାର ୱାର୍କ ପ୍ଲେସ୍ରେ ଯେଉଁଠି ସେ ସବୁଠୁ ସେଫ୍, ତାର ପ୍ୟାରେଣ୍ଟସ୍ ମାନ ପ୍ୟାରେଣ୍ଟସ୍ର ଯେଉଁ ବୟାନ ଅଛି ଯେ ସେ କେବେ ଭାବିନଥିଲେ ଯେ ତାର ୱାର୍କ ପ୍ଲେସ୍ରେ ଏମିତି ସେ ହାରାସମେଣ୍ଟ ହେବ। ଯଦି ଗୋଟେ ମହିଳା ନିଜ ୱାର୍କ ପ୍ଲେସ୍ରେ ସେଫ୍ ନାହିଁ, ତାହେଲେ କେଉଁ ହିସାବରେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବୁ? ଆମେ ଯଦି ସେଫ୍ ନୁହଁ, ତାହେଲେ ପେସେଣ୍ଟ କେମିତି ଆମ ହାତରେ ସେଫ୍ ଫିଲ୍ କରିବ? ଆମର ବର୍ତ୍ତମାନ ସବୁ ହୋପ୍ କରେଣ୍ଟଲି ଆମର ସୁପ୍ରିମକୋର୍ଟ ଉପରେ। We are all waiting for Supreme Court's verdict tomorrow. Hope for best. ସମସ୍ତେ ତ ମାନେ ଏଇଟା ନ୍ୟାୟ ସିଷ୍ଟମ କେଉଁଠି? ଠିକ ଅଛି, ଆଜି ଯେ ଆମେ ଯାହା ହେଲେ ବି ଆମେ ଅଲୱେଜ କହୁଛେ ଯେ ୱିଲ୍ ସି ଇଟ୍ ଇନ୍ କୋର୍ଟ। ତ ଆମେ ବି ନ୍ୟାୟ ସହିତ ଆମେ ବିଶ୍ୱାସ କରୁଛେ ନା ଯେ ଆମେ ନ୍ୟାୟ ଆମକୁ ଡେଫିନେଟଲି କୋର୍ଟ ଆମକୁ ଦେବ। ତ ଆଜି ସେଇ ଇଏରେ ଆମେ ଗୋଟେ ଦ୍ୱାରା ଅଗ୍ରସର ହେଲେଣି ଯେ ସୁପ୍ରିମ କୋର୍ଟ ଏଇ ଜଷ୍ଟିସ୍କୁ ସେମାନେ ନେବା ପାଇଁ ଆଗ୍ରହୀ ହେଇଛନ୍ତି ଆଣ୍ଡ ସେ ନେବେ କହିଛନ୍ତି। କିଛି ଦିନ ଭିତରେ ତାର ଭର୍ଡିକ୍ଟ ବି ଆସିବ। ଆମେ ଆଶା କରୁଛୁ ଆମେ ସମସ୍ତେ ଯଦି ଆଗେଇ ଆସିବା ଏହାର ଆମକୁ ଟିକେ ଜଲ୍ଦି ପରିଣାମ ମିଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।